ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ସପ୍ତାହରେ କେଉଁ ବାରରେ ଚୁଟି ଏବଂ ନଖ କାଟିଲେ ଅଶୁଭ ହୋଇଥାଏ ଏବଂ କେଉଁ ବାରରେ ଚୁଟି ଏବଂ ଦାଢ଼ି କାଟିଲେ ତାହା ଶୁଭ ମିଳିଥାଏ। ତେବେ ସାଙ୍ଗମାନେ, ସପ୍ତାହରେ 7 ଗୋଟି ବାର ରହିଛି। ପ୍ରତ୍ୟେକ ବାରରେ କୌଣସି ନା କୌଣସି ଦେବାଦେବୀଙ୍କ ବାର ଅଟେ। ତେବେ କେଉଁ ବାରରେ ଚୁଟି ଏବଂ ଦାଢ଼ି କାଟିଲେ ତାହା ଭଲ, ଆସନ୍ତୁ ଜାଣିବା। 7 ଗୋଟି ବାର ମଧ୍ୟରୁ ମାତ୍ର ଏପରି ଦୁଇଟି ବାର ଅଛି, ସେଇ ବାରରେ ଚୁଟି ଏବଂ ଦାଢ଼ି କାଟିଲେ ତାହା ବହୁତ ଶୁଭ ଫଳପ୍ରଦ ମିଳିଥାଏ ଏବଂ ଦେବାଦେବୀଙ୍କର ବିଶେଷ କୃପା ମଧ୍ୟ ପଡ଼ିଥାଏ। ତେବେ ସାଙ୍ଗମାନେ, ଏହି ଦୁଇଟି ବାରକୁ ଜାଣିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ପ୍ରଥମ ବାରଟି ହେଉଛି ସୋମବାର। ସାଙ୍ଗମାନେ, ସୋମବାର ହେଉଛି ଦେବାଦିଦେବ ମହାଦେବଙ୍କ ବାର ଅଟେ। ଏହି ବାରରେ ଚୁଟି ଏବଂ ଦାଢ଼ି କାଟିଲେ ବହୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼େ। ତେଣୁ ଏହି ବାରରେ ଚୁଟି ଏବଂ ଦାଢ଼ି କାଟିବା ଅତ୍ୟନ୍ତ ଅଶୁଭ ମନାଯାଏ। ତେବେ ସାଙ୍ଗମାନେ, ଦ୍ୱିତୀୟ ବାରଟି ହେଉଛି ମଙ୍ଗଳବାର। ମାନ୍ୟତା ଅନୁସାରେ ମଙ୍ଗଳବାର ହେଉଛି ସଙ୍କଟମୋଚନ ପ୍ରଭୁ ମହାବୀର ହନୁମାନଙ୍କ ବାର ଅଟେ। ଯଦି ଆମେ ଏହି ବାରରେ ଚୁଟି କିମ୍ବା ଦାଢ଼ି କାଟିଥାଉ, ତେବେ ପ୍ରଭୁ ହନୁମାନଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେବେ ଏହି ବାରରେ ଚୁଟି କାଟିବା ଅତ୍ୟନ୍ତ ଖରାପଜନକ ହୋଇଥାଏ। ସାଙ୍ଗମାନେ, ତୃତୀୟ ବାରଟି ହେଲା ବୁଧବାର। ବୁଧବାରଟି ହେଲା ପ୍ରଭୁ ବିଦ୍ୟାକର୍ତ୍ତା ଗଣେଶଙ୍କର ବାର ଅଟେ। ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାଶଙ୍କର ଦେବତା ଅଟନ୍ତି। ଯଦି ଆମେ ଏହି ବାରରେ ନଖ ଏବଂ ଚୁଟି କାଟନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଫଳପ୍ରଦ ହୋଇଥାଏ। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ଚତୁର୍ଥ ବାରଟି ହେଲା ଗୁରୁବାର। ସାଙ୍ଗମାନେ, ଯଦି ଗୁରୁବାର ହେଲା ମାତା ଲକ୍ଷ୍ମୀଙ୍କର ବାର ଅଟେ। ଯଦି ଆମେ ଭୁଲରେ ବି ଏହି ବାରରେ ଚୁଟି କିମ୍ବା ଦାଢ଼ି କାଟିଥାଉ, ତେବେ ଧନର ଦେବୀ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଉପରେ ପଡ଼ିଥାଏ ଏବଂ ସୃଷ୍ଟିକର୍ତ୍ତା ନାରାୟଣଙ୍କର ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେବେ ବୁଧବାର ଦିନ ନଖ କାଟିବା ଅତ୍ୟନ୍ତ ଅନୁଚିତ ମନାଯାଏ। ତେବେ ସାଙ୍ଗମାନେ, ପଞ୍ଚମ ବାରଟି ହେଲା ଶୁକ୍ରବାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରବାରଟି ହେଲା ମାତା ସନ୍ତୋଷୀ ଦେବୀଙ୍କର ବାର ଅଟେ। ମାନ୍ୟତା ଅଛି, ଏହି ବାରଟି ହେଲା ମଧ୍ୟ ଶୁକ୍ର ଗ୍ରହର ବାର ଅଟେ। ଏହି ଗ୍ରହ ସୌନ୍ଦର୍ଯ୍ୟ ଏବଂ ଧନ ଐଶ୍ୱର୍ଯ୍ୟର ବାର ଅଟେ। ଯଦି ଆମେ ଏହି ଶୁକ୍ରବାର ଦିନ ନଖ ଏବଂ ଦାଢ଼ି କାଟନ୍ତି, ତେବେ ବହୁତ ସୁଖ ଫଳପ୍ରଦ ମିଳିଥାଏ। ତେବେ ସାଙ୍ଗମାନେ, ଆମେ ଜାଣିଲେ କି ଶୁକ୍ରବାର ଏବଂ ବୁଧବାର ଦିନ ଯଦି ଆମେ ଦାଢ଼ି କିମ୍ବା ଚୁଟି କାଟନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। ଆପଣଙ୍କ ମତାମତ କ'ଣ, ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।